ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ତାଙ୍କର ହେଲିକପ୍ଟର ବର୍ତ୍ତମାନ ସମୟରେ ଏଠି ଅଛି, ଅର୍ଥାତ ଆପଣ ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ତାଙ୍କ ସହିତ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିଛନ୍ତି ତାଙ୍କୁ ଛାଡିବା ବାଟରେ କେବଳ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଓଡ଼ିଶା ସରକାର ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ ସେ ମଧ୍ୟ ଫେରି ଆସିଛନ୍ତି ଏବଂ ନିହାତି ଭାବରେ ବର୍ତ୍ତମାନ ସମୟରେ ହେଲିକପ୍ଟର ଏଇଠୁ ଯାଉଛି ଏବଂ ପୁଣି ଥରେ ବାଲେଶ୍ୱରରେ ଏହା ଲ୍ୟାଣ୍ଡିଂ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ ସମୟରେ ମୋଦିଙ୍କୁ କିଭଳି ଭାବରେ ସେଠି ମଧ୍ୟ ସୁରକ୍ଷାର ବ୍ୟବସ୍ଥାର ଦାୟିତ୍ୱ ରହିଛି ଏବଂ କିଭଳି ଭାବରେ ହେଲିକପ୍ଟରକୁ ନେଇକି ପୁଣି ଥରେ ମେଡିକାଲ ପର୍ଯ୍ୟନ୍ତ ସେ ବାଇରୋଡ୍ ଯିବେ ଏବଂ ତାଙ୍କ ସହିତ ଆପଣ ଦେଖୁଛନ୍ତି ମୋଦିଙ୍କ ସହିତ ମଧ୍ୟ ଯେ ସ୍ଥାନୀୟ ସାଂସଦ ରହିଛନ୍ତି ମଞ୍ଜୁଲତା ମଣ୍ଡ ସେ ମଧ୍ୟ ଯାଇଥିଲେ ଏବଂ ଏସ୍ଆର୍ସି ମଧ୍ୟ ରହିଥିଲେ ଏବଂ କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ହେଲିକପ୍ଟର ବର୍ତ୍ତମାନ ସମୟରେ ହେଲିକପ୍ଟର ଅର୍ଥାତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ତିନି ହେଲିକପ୍ଟର ବର୍ତ୍ତମାନ ସମୟରେ ପୁଣି ଥରେ ବାଲେଶ୍ୱର ଅଭିମୁଖେ ବର୍ତ୍ତମାନ ସମୟରେ ଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନିହାତି ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଫାଙ୍କା ପଡ଼ିଆରୁ ବର୍ତ୍ତମାନ ସମୟରେ ହେଲିକପ୍ଟର ବର୍ତ୍ତମାନ ସମୟରେ ଛାଡ଼ୁଛି ଏବଂ ପୁଣି ଥରେ ବାଲେଶ୍ୱର ମେଡିକାଲ ଅଭିମୁଖେ ମୋଦି ଯାଉଛନ୍ତି। ନିହାତି ଭାବରେ ଇଏ ହେଉଛି ବଡ଼ କଥା ଯେ ଆହତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ମିଳିବ ସତ, ମୃତ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ମିଳିବ ସତ, କିନ୍ତୁ ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ହିସାବରେ ଯୋଉ କେଇପଦ କଥା ବର୍ତ୍ତମାନ ସମୟରେ ଆହତ ମାନେ ମେଡିକାଲରେ ଶୁଣିବେ ଆପଣ କେମିତି କହୁଥିଲେ ରିହାତି ଭାବରେ ସେମାନଙ୍କର ମନୋବଳ ବୃଦ୍ଧି ପାଇବ ଏବଂ ଦୁର୍ଘଟଣାକୁ କେବେ ବି ରୋକାଯାଇ ନପାରେ, କାହିଁକି ନା କିଭଳି କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ଘଟିବ ଏ କଥା ତା ହାତରେ ନଥିଲା ଏବଂ ପରବର୍ତ୍ତୀ ସମୟରେ ଏହାର ବିଚାର ବିମର୍ଶର ଆବଶ୍ୟକତା ଅଛି ଏବଂ ତର୍କର ମଧ୍ୟ ଆବଶ୍ୟକତା ଅଛି। ଯେଉଁଠି ଭୁଲ ରହିଲା ଘଟଣା କଣ ଥିଲା ଏବଂ ଆଉ କିଛି ଏହା ଭିତରେ ଘଟଣା ଥିଲା କି ଏବଂ ଏସବୁ ପରବର୍ତ୍ତୀ ସମୟରେ ବିଚାର କରାଯିବ, କିନ୍ତୁ ଆପଣ ଦେଖିଛନ୍ତି ବର୍ତ୍ତମାନ ସମୟରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେଲିକପ୍ଟର ଆଗ ବର୍ତ୍ତମାନ ସମୟରେ ଯାଉଛି ଏବଂ ଅନ୍ୟ ଦୁଇଟି ହେଲିକପ୍ଟର ଏବେ ବି ବର୍ତ୍ତମାନ ସମୟରେ ଅଛି ଏବଂ ସୁରକ୍ଷା ବାହିନୀ ବର୍ତ୍ତମାନ ସମୟରେ ଆଉ ଦୁଇଟି ହେଲିକପ୍ଟରରେ ଯାଉଛନ୍ତି ଏବଂ ଇଏ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ତିନୋଟି ହେଲିକପ୍ଟର ବର୍ତ୍ତମାନ ସମୟରେ ଷ୍ଟାର୍ଟ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ ବିମାନ ଧରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ କରିଛନ୍ତି ଏବଂ ବାଲେଶ୍ୱର ମଧ୍ୟ ବୁଲିଙ୍ଗ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ମେଡିକାଲକୁ ମଧ୍ୟ ପୁରା ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ଆହତମାନଙ୍କୁ କିଭଳି ଭାବରେ ଦେଖିବେ ସେମାନଙ୍କ ସହିତ କିଭଳି ଭାବରେ କଥାବାର୍ତ୍ତା କରିବେ ଏବଂ ସେମାନଙ୍କୁ କିଭଳି ଭାବରେ ଆଶ୍ୱାସନା ମିଳିବ ଏବଂ ମେଡିକାଲ ଟ୍ରିଟମେଣ୍ଟ ଆଉ କିଛି ଆବଶ୍ୟକତା ଆପଣଙ୍କୁ କିଭଳି ଟ୍ରିଟମେଣ୍ଟ ଘଟିକି ନାହିଁ ସେମାନେ କିଭଳି ଭାବରେ ଏଥିରୁ ଉପକମ ପାଇବେ ଏ ନେଇକି ମୁଁ ସେମାନଙ୍କ ସହିତ ଆଲୋଚନା କରିବି। ମୋଦିଙ୍କର ଇଏ ହେଉଛି ଆଜି ଆପଣ ଦେଖୁଛନ୍ତି ସୌରମଣ୍ଡଳ ଟ୍ରାଜେଡି ପାଇଁ ବାହାନଗା ମାଟିରୁ ହିଁ ମୋଦି ପୁରା ଦୁର୍ଘଟଣାର ସ୍ଥିତି ଦେଖିଲେ, ସମୀକ୍ଷା କଲେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସଂଲଗ୍ନ ଇଏ ହେଉଛି ସିଧାସଳଖ ଚିତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ହେଲିକପ୍ଟର ତ ବର୍ତ୍ତମାନ ତିନି ହେଲିକପ୍ଟର ବର୍ତ୍ତମାନ ସମୟରେ ଉଡ଼ାଣ ଧରି ବାଲେଶ୍ୱର ମେଡିକାଲ ଉପରେ ଯାଉଛି ଏବଂ ବାଲେଶ୍ୱରରେ ଲ୍ୟାଣ୍ଡିଂ କରିବା ପରେ ସେଠି ମଧ୍ୟ ଯିବା ପାଇଁ ବାଟରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱର ସହକାରେ ନଜରି ପ୍ରଧାନମନ୍ତ୍ରୀ ମୋଦି ଭେଟିବାକୁ ଆସିଥିଲେ, ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଥିଲେ, ସେମାନଙ୍କ କଥାବାର୍ତ୍ତା ହେବା ପାଇଁ ଆସିଥିଲେ ଏବଂ ଦୁର୍ଘଟଣାର ସ୍ଥିତି ପରୀକ୍ଷା ପାଇଁ ଆସିଥିଲେ। ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ହିସାବରେ ଅନେକ ଲୋକଙ୍କର ଧନ ଜୀବନ ଅନେକ କ୍ଷୟକ୍ଷତି ହେଉଛି ଏବଂ ଅନେକ ଲୋକଙ୍କର ମଧ୍ୟ ବର୍ତ୍ତମାନ ସବୁ ଆହତ ମାନଙ୍କର ଚିକିତ୍ସା ହେଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଆସି ସାମିଲ ଏବଂ ସମସ୍ତଙ୍କୁ ଦେଖେଇଦେଲେ ଯେ ପ୍ରକୃତରେ ପ୍ରଧାନମନ୍ତ୍ରୀ ମୋଦି ହିସାବରେ ସାଧାରଣ ଲୋକଟିଏ କାଲି ଯେଉଁ ଦୃଶ୍ୟ ଦେଖି ବିଚଳିତ ହୋଇଥିଲା ଏବଂ ସିଏ ହଜାର ହଜାର ଲୋକଙ୍କ ଭଳି ଆକର୍ଷିଛନ୍ତି ଜଣେ ଜଣେ ଅତି କମ୍ରେ ଦେଖିବାକୁ ଚେଷ୍ଟା କରୁଥିଲା ଯେ ପ୍ରକୃତରେ କଣ ଘଟଣା ଘଟୁଛି ଏବଂ ସେଇ ଉତ୍ସୁକତା ଏବଂ ସେଇ ଆଶା ମଧ୍ୟ ଲୋକଙ୍କ ଭଳି ଆପଣ ଦେଖୁଛନ୍ତି ଜଣେ ଜଣେ ଅତି କମ୍ରେ ଦେଖିବାକୁ ଚେଷ୍ଟା କରୁଥିଲା ଯେ ପ୍ରକୃତରେ କଣ ଘଟଣା ଘଟୁଛି ଏବଂ ସେଇ ଉତ୍ସୁକତା ଏବଂ ସେଇ ଆଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ପାଖରେ ଥିଲା, ଯାହାକୁ ଗଣମାଧ୍ୟମ ସାମ୍ନାରେ ଦେଖି ସେ ସହି ପାରିନଥିଲେ। ସାଙ୍ଗେ ସାଙ୍ଗେ ଟ୍ୱିଟ୍ ଯୋଗେ ସାନ୍ତ୍ୱନାମୂଳକ କଥା ମଧ୍ୟ କହିଥିଲେ ଏବଂ ଶୋକସନ୍ତପ୍ତ ପରିବାରକୁ ମଧ୍ୟ ସେ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କାଲି ଟ୍ୱିଟ୍ କରି ସେମାନଙ୍କୁ ସମ୍ବେଦନଶୀଳ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦି କିଭଳି ଭାବରେ ସେମାନଙ୍କୁ ସମସ୍ତଙ୍କ ଦୁଃଖରେ ଭାଗିଦାରୀ ହୋଇଥିଲେ ଏବଂ ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବା କଥା ରେଳ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା, କିନ୍ତୁ ଆଜି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ମିଡିଆ ପ୍ରତିକ୍ରିୟା ଦେବା ପାଇଁ ଅର୍ଥାତ୍ ପ୍ରେସ୍ ବ୍ରିଫିଂରେ କୌଣସି ପ୍ରକାର ଘୋଷଣା କରିଥାନ୍ତେ ଏବଂ ଆଶା କରାଯାଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ କିଛି ସହଯୋଗ ମିଳିପାରେ ଏବଂ ହୁଏତ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏଠୁ ଯାଇସାରିବା ପରେ ମେଡିକାଲରେ ପ୍ରତିକ୍ରିୟା ଦେଇପାରନ୍ତି ଏବଂ ଏହି ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିପାରନ୍ତି। ନିହାତି ଭାବରେ ସମ୍ବେଦନଶୀଳତା ଦୃଷ୍ଟିରୁ କିଭଳି ଭାବରେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଲୋକଙ୍କ ପାଖରେ ପହଞ୍ଚିଲେ, କ୍ଷତିଗ୍ରସ୍ତଙ୍କ କଥା ବୁଝିଲେ ଏବଂ ଆହତଙ୍କ କଥା ବୁଝିବେ ଏବଂ ଯେଉଁଠି ଦୁର୍ଘଟଣା ଘଟିଛି କିଭଳି ଭାବରେ ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେବ ଏ ନେଇକି ମଧ୍ୟ ଅନୁଧ୍ୟାନ କଲେ। ନିଶ୍ଚୟ ବାୟୁସେନାର ତିନି ବିମାନ ଆସି ପହଞ୍ଚିଲା
ବାହାନଗା ହାଇସ୍କୁଲ ପଡ଼ିଆରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜେ ଘଟଣାସ୍ଥଳରେ ଆସିବେ ଆସି ପହଞ୍ଚିଲେ ପ୍ରଧାନମନ୍ତ୍ରୀ ହିସାବରେ ଦେଶର ଇଏ ଯେଉଁ ବିପଦ କାଳରେ ଲୋକଙ୍କ ପାଖରେ ଛିଡ଼ା ହେବା ପାଇଁ ଘଟଣାର ସମୀକ୍ଷା କରିବା ପାଇଁ ସେତେବେଳେ ସମସ୍ତେ ଚକିତ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ଦେଖିକି ଏବଂ ଯଦିଓ ପ୍ରଧାନମନ୍ତ୍ରୀ ଅଳ୍ପ କେଇ ଘଣ୍ଟା ଭିତରେ ନିଷ୍ପତ୍ତି ନେଇଥିଲେ ମୁଁ ନିଜେ ଯିବି ଘଟଣାସ୍ଥଳକୁ ଏବଂ ଏ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ଅନେକ ଏଣୁ ମୋଦିଙ୍କୁ ଦେଖିବା ପାଇଁ ମଧ୍ୟ ଭିଡ଼ ଜମାଇଥିଲେ ଆଖପାଖ ଅଞ୍ଚଳରେ ଯେଉଁ କଥା ସନ୍ତୋଷ ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ସୁରକ୍ଷା ଦୃଷ୍ଟିରୁ ଏଠାରେ ହୁଏତ ପ୍ରେସ୍ ବ୍ରିଫିଂ କରିଥାଇ ନପାରନ୍ତି କିନ୍ତୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ବାହାରି ପଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ମୋଦିଙ୍କ ସହିତ ହେଲିକପ୍ଟର ଯାଇ ପହଞ୍ଚିବ ବାଲେଶ୍ୱର ଚିକିତ୍ସାଳୟ ପରିସରରେ ଏବଂ ସେଠାରେ ହୁଏତ ପ୍ରେସ୍ ବ୍ରିଫିଂ କରିପାରନ୍ତି କାରଣ ଅପେକ୍ଷା ରହୁଛି ଏତେ ବଡ଼ ଏକ ଘଟଣା ମୋଦି ଗତକାଲି ରାତିରେ ଟ୍ୱିଟ୍ କରିଥିଲେ ସତ କିନ୍ତୁ ଆଜି ଯେହେତୁ ନିଜେ ଆସି ସମୀକ୍ଷା କରିଛନ୍ତି ନିଜ ଆଖିରେ ପୁରା ଦୃଶ୍ୟ ଦେଖିଛନ୍ତି ଯେ ଟ୍ରେନ୍ର ଅବସ୍ଥା କ'ଣ ରହିଛି କିଭଳି ଭାବରେ ଆକ୍ସିଡେଣ୍ଟ ହୋଇଛି ଘଟଣାସ୍ଥଳ କ'ଣ ରହିଥିଲା ଉଦ୍ଧାରକାରୀ ଦଳ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ କ'ଣ କହିବେ ଦେଶର ପ୍ରଧାନମନ୍ତ୍ରୀ ଏ ଘଟଣାକୁ ନେଇକି କ'ଣ ବିବୃତ୍ତି ରଖିବେ ସିଏ ମଧ୍ୟ ଅନେକଙ୍କର ଆଶା ରହୁଛି ବା ଅନେକ ଅପେକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଟିକେ ଶୁଣିବା ପାଇଁ ବାଲେଶ୍ୱରରେ ବର୍ତ୍ତମାନ ଆହତ ଗୁରୁତରଙ୍କର ଅବସ୍ଥା ଯେତେ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ ରହିଛି ପ୍ରଧାନମନ୍ତ୍ରୀ ଯିବେ ପଚାରିବା ପାଇଁ ଏ କଥା ସାମ୍ନାକୁ ଆସିବା ପରେ ସେମାନଙ୍କର ମନୋବଳ ମଧ୍ୟ ସୁଦୃଢ଼ ହୋଇଥିଲା ତେବେ ସନ୍ତୋଷ ଏଉଠୁ ଯଦି ହେଲିକପ୍ଟର ବାହାରୁଛି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପହଞ୍ଚିବା ପାଇଁ ପାଖାପାଖି କେତେ ସମୟ ଲାଗିଯିବ ମାତ୍ର 10 ମିନିଟ୍ରୁ 15 ମିନିଟ୍ ସମୟ ଲାଗିବ ସ୍ମୃତିଲଗ୍ନ ଆପଣ ଦେଖୁଛନ୍ତି ଦୁଇଟି ଅଫିସିଆଲ ଏବଂ କମାଣ୍ଡୋଙ୍କୁ ନେଇକି ଦୁଇଟି ହେଲିକପ୍ଟର ବର୍ତ୍ତମାନ ସମୟରେ ଉଡ଼ାଣ ଭରିସାରିଛି ଏବଂ ଇଏ ହେଉଛି ଆପଣ ଦେଖନ୍ତୁ ତୃତୀୟ ହେଲିକପ୍ଟର ଯେଉଁଠି ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି ଏବଂ ମାତ୍ର 10 ମିନିଟ୍ ଭିତରେ ସେମାନେ ବାଲେଶ୍ୱର ମେଡିକାଲରେ ପହଞ୍ଚିବେ ଏବଂ ଆହତଙ୍କ ସହିତ ଆଲୋଚନା କରିବେ ଆପଣ ଦେଖନ୍ତୁ କିଭଳି ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ହେଲିକପ୍ଟର ବର୍ତ୍ତମାନ ସମୟରେ ବାହାନଗାର ଏ ଫାଙ୍କା ବିଲ ପଡ଼ିଆ ମଧ୍ୟରୁ ବାହାରିଛି ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲ ଅଭିମୁଖେ ବର୍ତ୍ତମାନ ସମୟରେ ଏ ହେଲିକପ୍ଟର ଯାଉଛି ଆପଣ ଦେଖୁଛନ୍ତି ସିଧାସଳଖ